ସେଇ ଅଗଣା ଦୁଖିଆ ଦୁଖିଆ ମୋ ମୁଣ୍ଡଟାକୁ ଖରାପ କରିଦେବ। ଅନା ମୁଁ ବୁଝି ସାରିଲିଣି, ଝଗଡ଼ା ଝାଣ୍ଟି କରିକି ଆଇଛ, ତମ ମୁଣ୍ଡ ଗରମ ଅଛି, ଭୋକରେ ବି ପେଟ ଗରମ ଅଛି। ଆସ ପଖାଳ ଦିଟା ଖାଇଦେଲା ପରେ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା, ସବୁ ଥଣ୍ଡା। ଆସ ମୁଁ ବାଢ଼ ଦେଉଛି ସାଙ୍ଗେ ପ୍ଲେଟ୍। ହେଇବା ବନମାଳି ବାପା, ସେ କାଖ ତଳେ ଏତେ ବଡ଼ କ'ଣ ପୁରେଇଛ କି? କ'ଣ ହାତଟାକୁ ଟେକିକି ରଖିଛ? ଗୁଲୁଗୁଲି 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 କାଖ ଗୁଲୁଗୁଲି କ'ଣ ଘରୁ ଗଲା ବେଳେ ଭଲ ଥିଲା? ଗୁଲୁ ଓହୋ ବୁଝିଲି ବୁଝିଲି, ଗୁଲୁଗୁଲା ନା ଗୁଲୁଗୁଲି ନା ମୋ ଗୁଲୁଗୁଲା। କାଲି ସନ୍ଧ୍ୟାବେଳେ ଯୋଉ ଟିଭି ଦେଖୁଲେ ମୁଁ କହିଲି ଗୁଲୁଗୁଲା ଯୋଉଟା ଆଣକନ୍ଦିନି ଖାଇବାକୁ ମନ ହଉଛି। ଆଣିଛ କଥା ବୁଝିସାରିଲି, ଆଣିଛ। ଆଉ ଯଦି ଆଣିଛ ତାକୁ କାଖ ତଳେ କାହିଁ ପୁରେଇଛ? ଇଲୋ ମା, ସେ ଗୁଲୁଗୁଲା ଯଦି ଗରମ ତ କାଖ ପଡେ ହବନି। ନା ନା ମା ଗୁଲୁଗୁଲି ଶୁଣ ମତେ ଭୋକ ଲାଗିଲାଣି, କାହିଁ ଛକା ପଞ୍ଚା ଖେଳୁଛ? ତଳେ ମୁଁ ଗାଧେଇଲେଣି, ପୁଣି ଗୁଲୁଗୁଲା ନା ଶୁଣି ମୋ ନାଳ ଗଡ଼ି ପେଲାଣି। ମୁଁ ଗୁଲୁଗୁଲା ଖାଇଦେବି, ତମେ ତାହେଲେ ପଖାଳ ଖାଇ। ମୋ କଥା ଟିକେ ଶୁଣ, ସେ ଗୁଲୁଗୁଲି ଇଏ ଯୋଉ ଇଏ ରହ ତୁ ତୁ ରହ ତାକୁ ଇଏ ତୁ ରହ ତାକୁ ସେ ଇଏ ରହିଥା। ମୋର 4-5ଟା ଛୁଆର ବୋପା ହେଇକି ପିଆର ଉଛୁଳୁଛି। ଯଦି ଗୁଲୁଗୁଲା ଆଣିତ ଯୋଡ଼େ ତାକୁ କାଖ ତଳେ ପୁରେଇଛ, ରସଗୁଲା ଆଣିଥିଲେ କୋଉଠି ପୁରେଇଥାନ୍ତ? କଥା ଟିକେ ଶୁଣୁଛେ ଇଏ ହେଇବା ଇଏ କ'ଣ ଖଲଟେଇ ବାହାରିଲାଣି? ଓହୋ ଦାମ୍ବି ଗୁଲୁଗୁଲା ବୋଧେ। ବୁଝିଲି ବୁଝିଲି, ଭାଡ଼ଯାକୁ ସେତିକି ପିଆର କର। କହିଛୁ ତ ଭାଡ଼ଜା ଗୁଲୁଗୁଲା ଖାଇବ, ନେଇଯିବି ଦାମୀ ଗୁଲୁଗୁଲା, ଖାଇକି ମଲା ଯାଏ ମନେ ରଖିଥ। ସମୁ ମୁଁ ଚିହ୍ନି ନେଇ। ଏଟା ଚେଇଁଥିଲା ବେଳେ ଖାଆନ୍ତିନି, ଶୋଇଲା ବେଳେ ଖାଆନ୍ତି, ତୁ ଖାନା। ମଲା ମୋର ଏମିତି ଗୁଲୁଗୁଲା ଅଛି, ଖାଇବ ମାନେ ଶୋଇବ। ହେଲେ ମତେ ତ ଏଇନା ଶୋଇବାକୁ ସମୟ ନାହିଁ। ଶୁଣ ମୁଁ ଏଇନା ଖାଇଦଉଛି, ରନ୍ଧାବଢ଼ା ଛାଡ଼ିଦେବି, ତମେ ଛୁଆ ପିଲା ମୁଁ 2 ବର୍ଷ ଖାଇଦା, ମୋର କାମ କ'ଣ? ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବ। କଥା ଟିକେ ଶୁଣ, ମୋ ଦିହ ଭଲ ନାହିଁ, ଖାନା ତୁ ତାକୁ। ତମ ଦିହ ଭଲ ନଥିଲା କ'ଣ ହେଲା? ମୋ ଦିହ ତ ଭଲ ଅଛି, ମୁଁ ତ ଚାଙ୍ଗା ଅଛି ପରା। ନା ମୋ ଅଣ୍ଟା ଧରିছিল, ଖାନା ତାକୁ। ଗୁଲୁଗୁଲା ଖାଇବା ସାଙ୍ଗରେ ଅଣ୍ଟା ଧରିବା କ'ଣ ସମ୍ପର୍କ? ତମ ଅଣ୍ଟା ଧରୁ, ମୋ ଅଣ୍ଟା ଠିକ ଅଛି ପୁରା ହେଲା। ମତେ ଆଉ ଶେଷକୁ ମଜୁରିଆ ପକେଇ ନାଳ ଗଡ଼ିଲାଣି, ତମେ ଆଉ ରୁକନି। ଇଏ କ'ଣ? ଜାପାନୀ ତେଲ, ଜାପାନୀ କାପସୁଲ ଫର ଫିମେଲ। ଇରେ ନଣ୍ଡା, ୟାକୁ ସବୁ କୋଉ ମାଇପ ପାଇଁ ଆଣିଛୁ ବା? ଓଇରେ ଛାଡ଼ା ମତିଆ, କାଠକିଆ, ପେଟ ବିନ୍ଧା, ଯୋଗଣିକିଆ, କଞ୍ଚା ଛତରା, ରହିଜଳା, ବାଡ଼ି ପଶା, ମକରା। ମୋ ଖାଇବା ଥାଳିରେ ଭାଗ ବସେଇବାକୁ ଆଉ କୋଉ ରାଣ୍ଡି ସଉତୁଣି ମୋର ଗୋଟେ ଠିକ କଲୁଣି ବା? ସେଇଥିପାଇଁ ଆକସବୁ ଆଣିକି କାଖ ତଳେ ପୁରେଇ ରଖିଛୁ, ତାକୁ ନେଇ ଲୁଚେଇକି ଦବୁ। ଆଉ ଠିକ ଅଛି, ଦେ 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 ରେ ଝାଡ଼ା ମତିଆ, ଦେ। ଅନେଇଲୁ, ମୁଁ ତ ମାଇପ ରସଲି ଖୋଦ ତ ଆଖି ଆଗରେ ଛିଡ଼ା ହେଇଛି, ମୋ ଆଗରେ ତାକୁ ନେଇକି ଦେ। ମୁଁ ଦେଖିବି ତୁ କେମିତିଆ କାଢୁଆ ମରଦ। ଅନେଇଲୁ, ତ ପେଟ ଦିଫାଳ କରିକି ଅନ୍ତ ବୁଜୁଳା ଭିଡ଼ି ଆଣିବି, ଚିଞ୍ଚୁ ମତେ ସକାଳ କିଆ। ମୋ କଥା ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଃଖିଆ ଯୋଉଠୁ କଦଳୀ ଆଣେ ନାଇଁ ନା, ଓଇରେ ଯୋଗଟେ ଖିଆ ମକରା, ମୋ ଭଳିଆ ସୁନ୍ଦରୀ ବାଇକିନା ଗୋଟେ ଥାଉ ଥାଉ ଆଉ କୋଉ ଛତ୍ର ଖାଇ ପୁରା ଆଖି ପକେଇବାକୁ ତୋ ମନ କେମିତି ଗଲା ରେ ମକରା? ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଃଖିଆ ଫାର୍ମ ହାଉସ କଦଳୀ ଇଏ କହିଲା ଭଳିଆ ନଡ଼ିଆ ପତର କେରି କେରି କାଲମ ବୋଉ, ଇଏ ମତେ ଛାଡ଼ି ଆମର ଗୋଟେ ସଉତୁଣୀ କଲାଲ ମୋ ବୋଉ। ଦୁଃଖିଆ ପତର ଛନ ଖାଇବା ଥାଳିକି ଆଉ କୋଉ ରାତି 8 କୁଡ଼ି ନବ ଛଡ଼େଇଲ ବନାଲି। ଇଏ ବଡ଼ କ'ଣ କରିବି? ଇଏ ତ ଖାଇବା ଥାଳିଟା ବହୁତ ବଡ଼ ରତନୀ, ଏ ଖାଇବେ ସେଥିରେ 4-6 ଜଣ ରତନୀ। କ'ଣ କହିଲୁ ବେ? ତୋ ଖାଇବା ଥାଳି ବହୁତ ବଡ଼, ସେଇଥିପାଇଁ ମୋ ଖାଇବା ଥାଳିରେ ତୁ 4-6 ଜଣଙ୍କୁ ବସେଇ ଖାଇବୁ ନାହିଁ ରେ? ନା ନିହାତି ଆମର 2-3 ଜଣ ଖାଇବେ। ସକାଳ ଖିଆ କ'ଣ କହିଲୁ? 2-3 ଜଣ? ନା ସିଙ୍ଗିଲ। ତୋର ବହୁ ସାହସ, ସିଙ୍ଗିଲ। ବୁଢ଼ା ହେଲୁଣି, ତ ପିଆର ଉଛୁଳୁଛି ନାହିଁ। ଏଇନା କ'ଣ କହିଲୁ? କ'ଣ କହିଲୁ ଏଇନା? ମୋ ପାଟିରେ ବସିଗଲା। ତୋ ପାଟିରେ ପଶାଇ ଦେବି, ଛାଡ଼ିବି ତତେ। ପୁରା ନା କ'ଣ ବେ? ତତେ ଆଜି ଶିବ ସଦେଇକି ମୁଁ କାଳି ହେବି, ମାରିଦେବି ତତେ। ସେଠିକି ମାନ, ମୁଁ ତ ସେଠିକି ମାନ। ଦୁଃଖିଆ ଦୁଃଖିଆ ଭାଇ, ଦୌଡ଼ିଆ ଭାଇ, ମାଗଲା ଭାଇ, ଦୁଃଖିଆ ଭାଇ, ମା ତୁମେ ଜଗତର ସାବରସା, କହିକି ପାରିବ ତୁମେ କାହାକୁ କନ୍ଦାଅ, ପୁଣି କାହାକୁ ହସାଅ। ମାଗ ଉଛୁଳୁଛି ରେ, ମୁଁ ବୁଝିପାରିଲିନି। ତ ପିଆର ଉଛୁଳୁଛି, ଭଜନ ଗାଇକି ଓଡିଶୀ ନାଚୁଛୁ। କ'ଣ ଆଣିଛୁ? କ'ଣ ଆଣିଛୁ ରେ ସକାଳେ ଖିଆ? ଜାପାନୀ ତେଲ, ଜାପାନୀ କାପସୁଲ,
पुणी कौन फर फिमेल बाड़ी पोसा तो मुहटा को आज चटणी कर देबी रे कौन कहतुल बे जहा मागिबू ता देबी बे तू तो बाउंस किला देइथिलु मु संभाली नेली मु जो सालुआ बल्हा देकी गली एकु संभाल एकु जदि संभाली लऊ या परे मु टेलीफोन खुंटी पठेइबी